ଅକ୍ଟୋବର 29ରୁ ନଭେମ୍ବର 2 ପର୍ଯ୍ୟନ୍ତ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ G20 ଶିଖର ସମ୍ମିଳନୀ ଏବଂ ପରେ COP26 ରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ସମ୍ମିଳନୀ ପାଇଁ ପ୍ରସ୍ତୁତ ଇଟାଲୀର ରୋମ୍ ଏବଂ ସ୍କଟଲାଣ୍ଡର ଗ୍ଲାସ୍ଗୋ। ଭାରତର ପଦକ୍ଷେପ ଏବଂ ବିଚାରକୁ ବିଶ୍ୱ ସମୁଦାୟର ଅପେକ୍ଷା। ବିଶ୍ୱରୁ କୋଭିଡ୍ ମହାମାରୀର ଭୟ ସମ୍ପୂର୍ଣ୍ଣ ଯାଇନଥିବା ବେଳେ ଏବେ ଚଳଚଞ୍ଚଳ ହୋଇଉଠିଛି ଇଟାଲୀର ରୋମ୍ ସହର ଏବଂ ସ୍କଟଲାଣ୍ଡର ଗ୍ଲାସ୍ଗୋ, କାରଣ ଏହି ଦୁଇ ସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଛି ଦୁଇଟି ବଡ଼ ଆନ୍ତର୍ଜାତିକ ଶିଖର ସମ୍ମିଳନୀ, 16ତମ G20 ସମ୍ମିଳନୀ ଏବଂ COP26 ସମ୍ମିଳନୀ। ଯୋଗଦେବେ ବିଶ୍ୱର ବିଭିନ୍ନ ସଦସ୍ୟ ରାଷ୍ଟ୍ରର ମୁଖ୍ୟ ଏବଂ ପ୍ରତିନିଧି ଦଳ। ଏଥିପାଇଁ ବିଶ୍ୱର ଏକ ଅଗ୍ରଣୀ ତଥା ସଦସ୍ୟ ରାଷ୍ଟ୍ର ଭାବରେ ପ୍ରସ୍ତୁତ ରହିଛି ଭାରତ। ଅକ୍ଟୋବର 29ରୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5-ଦିନିଆ ୟୁରୋପ ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। Prime Minister will be in Rome, Italy from the 29th to the 31st of October. He'll reach Rome on 29th morning and he'll depart Rome on the evening of 31st October for Glasgow. He would be in Rome to attend the G20 summit at the invitation of the Prime Minister of Italy, His Excellency Mr. Mario Draghi. This would be Prime Minister's 8th G20 summit. He has already participated in 7 G20 summits before this. 1999 ପ୍ରତିଷ୍ଠା ହୋଇଥିବା G20ର ଭାରତ ହେଉଛି ପ୍ରତିଷ୍ଠାତା ସଦସ୍ୟ, ତେଣୁ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ସମ୍ମିଳନୀରେ। ଇଟାଲୀର G20 ଶିଖର ସମ୍ମିଳନୀରେ ଏଥରର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପେରିଟି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା G20 ବୈଠକରେ ତାଙ୍କର ଅଷ୍ଟମ ଯୋଗଦାନ। ଏହି ଅବସରରେ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗିଙ୍କ ସହ ମଧ୍ୟ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଭାବରେ ସାକ୍ଷାତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପୋପ୍ ଫ୍ରାନ୍ସିସ୍ଙ୍କ ସହ ମଧ୍ୟ ମୋଦିଙ୍କ ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ଶିଖର ସମ୍ମିଳନୀରେ ଭାରତ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦେବ ସେ ନେଇ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସୂଚନା ମଧ୍ୟ ଦିଆଯାଇସାରିଛି। ଇଟାଲିଜ୍ ଥିମ୍ ଫର୍ ଇଟ୍ସ ପ୍ରେସିଡେନ୍ସି ଇଜ୍ ପିପଲ୍ ପ୍ଲାନେଟ୍ ପ୍ରସ୍ପେରିଟି। ଇଟ୍ସ ଆକ୍ଚୁଲି କମ୍ସ ଫ୍ରମ୍ ଦ 2030 UN ଏଜେଣ୍ଡା ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ। ଦେର୍ ଆର୍ 5 ପିସ୍ ହିୟର୍, ବଟ୍ ଇଟାଲି ହାଜ୍ ଚୋଜନ୍ ଟୁ ରିଟେନ୍ ଦ 3 ପିସ୍ ଆଜ୍ ବିଙ୍ଗ୍ ଦ ଥିମ୍ ଫର୍ ଦ G20 ସମିଟ୍। ସେହିପରି ଜାତିସଂଘ ତରଫରୁ UKର ଗ୍ଲାସ୍ଗୋରେ ଅନୁଷ୍ଠିତ ହେବାକୁ ଥିବା COP26 ଶିଖର ବୈଠକରେ ଜଳବାୟୁ ପରିବର୍ତ୍ତନ ଉପରେ ମୋଦି ତାଙ୍କର ବକ୍ତବ୍ୟ ରଖିବେ। ବିଶେଷ କରି ଭାରତ ଜଳବାୟୁ ପରିବର୍ତ୍ତନ ନେଇ କ'ଣ ସବୁ ପଦକ୍ଷେପ ନେଉଛି ସେ ବାବଦରେ ସୂଚନା ଦେବେ ପ୍ରଧାନମନ୍ତ୍ରୀ। ଭାରତ ତରଫରୁ ଏଠାରେ କ୍ଲାଇମେଟ୍ ଜଷ୍ଟିସ୍ ଏବଂ କ୍ଲାଇମେଟ୍ ଫାଇନାନ୍ସ ପ୍ରସଙ୍ଗକୁ ନେଇ ନିଜର ମତ ରଖାଯିବ ବୋଲି ଜଣାପଡ଼ିଛି। ଫୋକସ୍ ଅଫ୍ ଇଟାଲି ଇଜ୍ ଅନ୍ ରିକଭରି ଫ୍ରମ୍ ଦ ପାଣ୍ଡେମିକ୍ ଆଣ୍ଡ ଷ୍ଟ୍ରେଙ୍ଗଥେନିଂ ଗ୍ଲୋବାଲ୍ ହେଲ୍ଥ ଗଭର୍ନାନ୍ସ, economic recovery and resilience, climate change and energy transition, and sustainable development and food security. Pradhanmantri Narendra Modi ko netrutvare vigato kichhi barsha dhari Bharat ek pramukha vishwa shakti bhavare ubha hoichi, tenu bibhinna prasangare Bharatar padakhep ebong bichar janiba pai ebe apekkha karichi vishwa samudaya. Bureau report, Argus News.